जन सांग मैंने मुझे एक्स मैंने गुड़ आणुच गोटे नुआ ब्लग्रे आज सकाल सब तो कोहलिया पाग दे पूरा कोहलिया पाग कर सका मेसीन बेग धान कटा आमर तो से मेसीन बेग कोहलिया पाग हेवी कोहलिया पाग हो देखा जाऊ कौन हो सकालिया पागे आम आई धान काटे भाई आमर बही चलती गाड़ी आम आगे धान कि बग पूरा बहुत बग गले उड़ आम चलला कटा सका सका देखिए आज कौन हो कटा चलती मेसीन चल काटुची सेपट बिल आड़ी ये बिल कटा फेर मेसीन ऑर्डर कर पैन सतरा कटा मोर कटा सैले फिर यहाँ कटा हे बाट फिट ना बोली कटागला सतैर यहाँ जी बेस आड़ी देखिए कौन हो आग सका आज पूरा धान कटा स्टार्ट हो गला ये कोहलिया पाग पूरा कर बग खाली उड़ुंती बग चढ़े पोक छिटिया खाऊँगी पूरा सरी सुसा आम मेसीन चल सुसा आम मेसीन चलाऊँ एपटे आम चलती धान बुआ चलती सरी सुसा कि मेसीन चल शिखीगले आमर आ दिन ट्रेन भी चल ट्रेन चल धान गला चलती काटे चलती काटू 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 ये कटा ये कटा सीटा कटा हे ट्रेन कम चलिए आमर भाई मोर शिखी जाऊ मेसीन शिखी जाऊ खाली ट्रैक्टर चल हेनी सब चलना पड़ो अलड़ा बेपार चलते हमारा अच्छी अल्प कटिया आम गाड़ी लोड सैले सुसा आम धान उड़ेले मेसीन कटा चलती धान आम उड़ी डाला कोहलिया पाग आज बहुत अच्छी आज हेनी 11टा बेल सी कोहलिया पाग छाड़ी धान कटा चलला भाई घर को जाऊँ मेसीन काटी सतई गला आम चल सुसा आम चलती आगे चलाऊँ गाड़ी डाला पर बही ना गाना चलती आगे जी देखिए आज कौट गोस्ट ब्लॉक हम सागर ठीक कर जी से आज कथा सागर हाथ में देखिए आज कौन हो ब्लॉक हो पार कि नाई जाई हम कि नहीं जगह उपरको कहीं कम लगी धान कटा होती कौन हम देखा जाऊँगी देखिए कौन हम सुशांत आम गाड़ी चलाऊँ सरिक ठाकुर कहीं दिन में आउे वीडियो हो पारे कहीं धान कटा टाइम हो पारानी टाइम मैंने कम सारा करवा पड़ा से वीडियो हो पारानी सागर मो पाखे आसी ठिया गले कहीं आज वीडियो कर जाता गोटे जगह को देखिए कौन हो सागर आस
ଛକରେ ମୋର ଠାକୁର ନେଇଥିଲୁ ଏଇନେ କାହ୍ନା ଫାନା ଆସିବେ ସୋନୁ ବି ଆସିବ ସୋନୁ ଆଇଲେ ଆଜି ଭିଡ଼ିଓଟା ହବ କାହିଁକିନା 3 ଜଣ ପିଲା ଆମେ ରହିପାରୁନୁ ନା ମାନେ ବେଶୀ ସମୟ ଭିଡ଼ିଓ ହେଇପାରୁନି କାହିଁକିନା ଭୟ ଲାଗୁଛି ଆମକୁ ସେଥିପାଇଁ ଆମେ ଆଜି ସୋନୁ କାହ୍ନା ଗୁଡ଼ୁ ଅଛି ଆଜି ବାପୁ ଯିବ ବୋଧେ ବାପୁ ଯିବ ଆଜି ସେଇଟା କେତେ କିଲୋମିଟର ବାଟ 30 କିଲୋମିଟର 30 କିଲୋମିଟର ଆଜି ମାନେ ଯିବୁ ଆଜି ବାଇକ୍ରେ ଯିବାରି ଆଉ ବାଇକ୍ରେ ଯିବାରି ଦେଖାଯାଉ କ'ଣ ହେଉଛି ଆଜି ଆଉ କ'ଣ ସାଙ୍ଗରେ ଭଲ ସବୁ ହଁ ସବୁ ରେଡ଼ି ଆଉ ଆମର ତ ଗାଈସ୍ ମାନେ ସବୁ ତ ରେଡ଼ି ଆଉ ଆମର ପାଇଁ ତ ଟିକେ ଟାଇମ୍ ହେଇପାରୁନି ଆଜି ଟିକେ ବି ଭଲ ଆମେ ତମକୁ ଆଜି ଦୂର ବାଟ ଯିବୁ ବି ଦେଖେଇଲୁ ତତେ ଆମ ପାଖାପାଖି ଅଞ୍ଚଳରେ ଟିକେ ଦେଖେଇବୁ ଆମକୁ କିନ୍ତୁ ଭିଡ଼ିଓଟି ଆମର ହେଉଛି କିନ୍ତୁ ଆମର କ'ଣ ହେଉଛି କହିଲ ପିଲା ନାହାନ୍ତି ଭୟ ହେଉଛି ରାତି ଲାଗୁଛି ପିଲା ନାହାନ୍ତି ଆମେ ସେଦିନ ଭିଡ଼ିଓ କରିବାକୁ ଯାଇଥିଲୁ ପରଦିନକୁ ଭିଡ଼ିଓଟା ପଡ଼ିଥିଲା 13 ଯାଇଥିଲୁ ସେଦିନ କୁକୁରକୁ ଭୁକିଲା ଆମକୁ ପୁରା ଭୟ ହେଇଗଲା କୁକୁରକୁ ତାପରେ ସେ ରଡ଼ଟାକୁ ହଲିଲା ସେ ରଡ଼ ପୁରା ଏମିତିଆ ହଲିଲା ମୁଁ କହିଲି ସେଠି କିଏ ଅଛି ଟିକେ ଅଛି ଆମ ପାଖରେ ଇଏ ନେଇ ମିଟର ନାହିଁ ନା କିନ୍ତୁ ରଡ଼ଟା ହଲିଲା କ'ଣ ମୁଁ ଆଜିକାଲି ଭୂତ ଏମିତି ବିଶ୍ୱାସ କରେନି ଭୂତ କ'ଣ ବିଶ୍ୱାସ ଭୂତ କ'ଣ ଦାସି ତ ବାହାରେ ଛିଡ଼ା ହବ ନା ମୁଁ କହିଲି ସେ ରଡ଼ ହଲିଲା ମୁଁ ଭାବୁଛି ଚଢ଼େଇ ବସିଗଲା କି କ'ଣ ଚଢ଼େଇ ପଡ଼ି କିଛି ନାହିଁ ଚଢ଼େଇ ପଡ଼ି ସେଠି କିଏ ଭିଡ଼ିଓ ଦେଖିବେ କାହ୍ନା ସେପଟେ ଠିଆ ହେଇଛି ମୁଁ ଏପଟେ ଠିଆ ହେଇଛି ରଡ଼ ମନକୁ ହଲିଲା ରଡ଼ ଆମେ ତ 3 ଜଣ ସେଠି ଥିଲେ 3 ଜଣ ଆମେ ସେଠି ଥିଲୁ କାହ୍ନା ଟିକେ ଫୋନ୍ କିନ୍ତୁ ସେ ଜାଗାଟାରେ ସେ ଲୋକ କହିଲେ ଏରା ଖତରନାକ ଜାଗା ସେଠି କିଏ ଯିବାକୁ ଭୟ କରୁଥିଲେ ତେମେ କେମିତି ଗଲ ସାଗର ଏଇ ସାହସରେ ଆମେ ଗଲୁ ଆମେ ତାଙ୍କୁ କହିଲି ମୁଁ ଜାଣିଥିଲି ନା ଲୋକେସନରେ ତାଙ୍କୁ କହିଲି ସେଠି ଗାଁ ଲୋକ ବି କହିଲେ ଆଉ ସେଠି ପୁରୁଣା ଘର ତା ଦେହରେ ଯିବନି ସେ ଭଲ ମନ୍ଦ ତାଙ୍କ ଘରେ ବି କହିଲେ ଆମେ ବି ବିଶ୍ୱାସ କରୁନୁ ଆମେ ସେଠି ଆମେ କହିଲୁ ଯିବା ପକେଇବା କ୍ୟାମ୍ପ ପକେଇବା ଅଛି ଆମର ଗୋଟେ କ୍ୟାମ୍ପ ବି କିଣା ହେଇଯାଇଛି କ୍ୟାମ୍ପ ବି କିଣା ହେଇଯାଇଛି କାଲି ସକାଳ ବି ଦେଖାଯିବ ତମକୁ ଦେଖାଯିବ କ୍ୟାମ୍ପ ବି କିଣା ହେଇଯାଇଛି କ୍ୟାମ୍ପ ତ ଥୁଆ ହେଇଛି ପିଲା ଟିକେ ଆମ ହାତରେ ହେଲେ ରହିଯିବ ଟିକେ ଏକ୍ସପିରିଏନ୍ସ ହେଲେ ଯାଇକି କ୍ୟାମ୍ପଟା ପକାନ୍ତୁ କ'ଣ କରନ୍ତୁ ଆମେ ଯାଉଁ କା ଆମକୁ ଭୟ ହେଉଛି କାହିଁକିନା ଆମେ 3 ଜଣ ଯାଉଛୁ ତିନି ଜଣ ଯାଉଛୁ ଭିତରେ ଆଉ ତ କେହି ପିଲା ଆସୁନାହାନ୍ତି କାମ ରହୁଛି ଧାନ କଟା କାମ ରହୁଛି ଆମେ ସବୁ କାମ କରୁଛୁ ନା ପିଲା ଆସୁନାହାନ୍ତି ଯେମିତି ପୁଣି କାମ ପୁଣି ଭିଡ଼ିଓ କରିବେ ପୁଣି ନିଜ କାମଟା କରିବେ ନା ନାଇଁ ଆଗ ତାପରେ ଭିଡ଼ିଓ ପଛେ ସେଥି ଯୋଗୁଁ ଏମିତି ସିଷ୍ଟମ୍ ଭିଡ଼ିଓ ଆମର ଡେଲି ପଡ଼ିପାରୁନି କାହିଁକି ନା ଆମର ଏମିତି କାମ ଧନ୍ଦା ପାଇଁ ଭିଡ଼ିଓ ପଡ଼ିପାରୁନି ଡେଲି କାମ ଚାଲିଛି ନା ସେଥି ଯୋଗୁଁ ଏପଟେ ନେଟୱାର୍କ ସ୍ଲୋ ହେଉଛି ଭିଡ଼ିଓ ବି ଆଜି ପୋଷ୍ଟ କରିବାକୁ ଚାହିଁଲେ ପୋଷ୍ଟ ବି ହେଇପାରୁନି ଆଉ କ'ଣ କହିବା ଆମେ ତ ଯିବା ଭିଡ଼ିଓ କରିବା ଆଉ କିଛି ସମୟ ପରେ ବାହାରି ଯିବା ରାତି ବି ହେଇଗଲେ ଖାଇବା ପିଇବା କରିବା ସେପଟେ ତାଙ୍କୁ ଫୋନ୍ ଫାନ୍ କରିକି ଯିବା ଟର୍ଚ୍ଚ ପାଖରେ ଆମର ଦିଟା ସେ ଟର୍ଚ୍ଚ ମାନେ ରାତି ଯାଇ ମାନେ ରହିଲା ବେଳେ ଖାଲି ଚାର୍ଜ ସରିଯାଉଛି ମାନେ ସେମିତିଆ ଟର୍ଚ୍ଚ ପାଇଁ ଆମେ ବ୍ୟବସ୍ଥା କରୁଛୁ ଅଲଗା ଟର୍ଚ୍ଚ ଆଣିବାକୁ ଅଲଗା ଟର୍ଚ୍ଚ ଆସିବ ଗୋଟେ MF ମିଟର ଆସିବ ଆଉ ଗୋଟେ ଇଏ ଆସିବ କ'ଣ ଗ୍ରୁପ୍ର ଆସିବ ଗୋଟେ EMF ମିଟର ଗୋଟେ ଆଣିଲେ ଭଲ ହୁଅନ୍ତା ଗୋଟେ ଦେଖିପାରିବା ସ୍ପିରିଟ୍ ସୋ କେଉଁ ଜାଗାରେ ଆମେ ସେମିତି ଅଜୁଆ ଯାଉଛି ଦେଖୁଛି ଇଏ ହେଉଛି ଦାବୁଛି ସିଏ କରୁଛି ବାହାରୁନ୍ତି ଦୁଃଖ ଦେଉଛନ୍ତି ଆମର EMF ମିଟର ଆଇଲେ କ'ଣ ଜଣା ପଡ଼ିବ ରାଜ ଭାଇ ଏରିକା ଦେଖୁଛନ୍ତି ଆମେ ଦେଖିଥାନ୍ତି ସେମିତି ସେ ଟାଇମ୍ରେ ଆମେ ଦେଖାଯିବ ହଉ ଦେଖାଯାଉ କ'ଣ ହେଉଛି ଆମେ ତ ଭିଡ଼ିଓ ଟିକେ ନୂଆ କରୁଛୁ ଯାହା ଭୁଲ ତ ଟିକେ କ୍ଷମା କରିଦେବେ କାହିଁକିନା ଆମେ ସିରିୟସ୍ କାଲି ଦିନ କି ରଡ଼ଟା ହଲେଇଲା ରଡ଼ ହଲିଲା କ'ଣ କୁକୁରକୁ ଭୁକିଲା ଆମ ପଛ ଆଡ଼େ ଆମେ ସେ ଘର ଭିତରେ ବସିଲେ ବୁଝିକିନି ସେ ଘର କେତେ ବର୍ଷ ଘର କହିଲା ସେ 10 ବର୍ଷର ଘର ପୁରା 10 ବର୍ଷର ଘର ସେଠି କାମ କରିଥିଲେ ଲେବର ମାନେ ଜଣେ ମରିଯାଇଥିଲା ଦି ଜଣ ସେଠି ସେ ଗାଈ ମାନେ କୁହାଥିଲା 2 ଜଣ ମରିଯାଇଥିଲେ ସେଠି ମରିଯାଇଥିଲେ ତାପରେ ଆମେ ସେଠିକି ଯାଇକିରି ବଞ୍ଚିକିରି କେମିତି ପଳେଇ ଯାଇଛୁ ସେଇଟା ଭଲ କଥା ଆଉ କ'ଣ କହିବା ଆମ କ୍ଲବରେ ବସିଛି 2 ଜଣ ବସିଛୁ 2 ଜଣ ଆସିନାହାନ୍ତି କାହ୍ନା ଆସିଥିଲା ଏଠି ପଳେଇ ଯାଇଛି ସିଏ ଆସିବ ବୋଧେ ଆପଣ ଟିକେ ସପୋର୍ଟ ହୁଅନ୍ତା ଭିଡ଼ିଓ ଟିକେ ମଜାରେ ଲାଗନ୍ତା କରିବାକୁ କିନ୍ତୁ ଆମ ପାଖରେ ବେଶୀ ଜିନିଷ ନାହିଁ କ'ଣ ନା ମାନେ ଯେଉଁ ରାତି ଗୋଷ୍ଟ ବ୍ଲକ୍ କରିବାକୁ ମାନେ ଦରକାର ଗ୍ଲୋବ୍ ମାନେ ଇଏ ଦରକାର ଆମର MF ମିଟର ଗୋଟେ ଦରକାର ଭଲ ଲାଇଟ୍ ଦୁଇଟା ଦରକାର ଏକରେ ଆମର ଗୋଟେ ଭଲ କ୍ୟାମେରା HD କ୍ୟାମେରା ବି ଦରକାର ମାନେ ଗ୍ରୁପ୍ ହେଲେ ଗୋଟେ ଏମିତି ଆମ ଉପରେ ଆମର ଏଇ ନର୍ମାଲ ଫୋନ୍ରେ ଆମେ କରୁଛୁ ଭିଡ଼ିଓ ନର୍ମାଲ ଫୋନ୍ରେ ଚାଲିଛି ଭିଡ଼ିଓ ବେଶୀ ଲମ୍ବେଇଆନି ଆମେ ଆଉ କ'ଣ କରିବା ଯିବା ସାଢ଼େ ଯିବା ଆଉ ସିଆଡ଼େ ଟାଇମ୍ ବି ହେଲାଣି ଟାଇମ୍ ଆମର ହେଇଗଲାଣି କେତେ ହେଲାଣି 8:30 ହେଇଗଲାଣି କାହିଁକିନା ବିଲୁରୁ ଆମେ ଗାଧୋଇ ମାଧୋଇ ଆଉଛୁ ଘରକୁ କାହିଁକିନା ଧାନ କଟା ହେଉଥିଲା ଧାନ କଟା ସିଜନ୍ରେ ଭିଡ଼ିଓ ବି ବନେଇ ହେଉନି
ହଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ନୂଆ ଗୋଷ୍ଟ ବ୍ଲଗ୍ରେ ଜଏନ୍ କରିବା। ରଖୁଛି, ବାଏ।